ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରଲାଖାମୁଣ୍ଡି ACF ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଜି ବଲାଙ୍ଗୀର ଲର୍କିପାଲ LI ଟ୍ରେନିଂ ସେଣ୍ଟରରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଟ୍ରେନିଂ ସେଣ୍ଟରରେ ନିର୍ଦ୍ଦେଶକ ସମେତ ଚାରିଜଣଙ୍କୁ ପୋଲିସ ପଚରାଉଚରା କରିଛି। ବିଦ୍ୟାଭାରତୀଙ୍କର ବ୍ୟାଚଲର ପାର୍ଟି ଆୟୋଜନ ନେଇ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଅନ୍ୟପଟେ ବ୍ୟାଚଲର ପାର୍ଟି ନୁହେଁ, ବିବାହ ଭୋଜିଥିବା କହିଛନ୍ତି ବିବାହ ଭୋଜି ଦେଇଥିବା କହିଛନ୍ତି କେନ୍ଦ୍ର ନିର୍ଦ୍ଦେଶକ। ତେବେ ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ନମ୍ବର 1କୁ ସିଲ୍ କରିଛି ପୋଲିସ। ହଷ୍ଟେଲର ରୁମ୍ ନମ୍ବର 1ରେ ତାଲା ପଡ଼ିଥିବା କହିଛି ପୋଲିସ ଟିମ୍। ତାଲା ପଡ଼ିଥିବା ରୁମ୍କୁ ସିଲ୍ କରାଗଲା ବୋଲି ପାରଲାଖମୁଣ୍ଡି IAC ସୂଚନା ଦେଇଛନ୍ତି। ଏପଟେ ସୌମ୍ୟରଞ୍ଜନଙ୍କ ମା ପୋଲିସକୁ ଦେଇଥିବା ବୟାନ ଆଧାରରେ ବାହାଘର ପରେ ବୋଉ ବିଦ୍ୟାଭାରତୀ ବଲାଙ୍ଗୀରରେ ଗୋଟିଏ ବ୍ୟାଚଲର ପାର୍ଟି ଦେଇଥିଲେ। ସୌମ୍ୟରଞ୍ଜନଙ୍କୁ ମଧ୍ୟ ସେଠାକୁ ଡାକି ନେଇଥିଲେ, କିନ୍ତୁ ବଲାଙ୍ଗୀରରେ ପହଞ୍ଚିବା ପରେ ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ। ସୌମ୍ୟରଞ୍ଜନ ସେଠାରୁ ଫେରି ଆସିବା ପରେ ତାଙ୍କ ପାଖରୁ ଏକ ମେସେଜ ଆସିଥିଲା। ବିଦ୍ୟାଭାରତୀ ସେହି ମେସେଜରେ ଟଙ୍କା ପଠାଇବାକୁ କହିଥିଲେ, ହେଲେ ଟଙ୍କା ନଥିବା ସୌମ୍ୟରଞ୍ଜନ କହିଥିଲେ। କିନ୍ତୁ ଏହାପରେ ବିଦ୍ୟାଭାରତୀ କହିଥିଲେ ଟଙ୍କା ନ ପଠାଇଲେ କିଛି ଫଟୋ ପଠାଇବେ ବୋଲି ଧମକ ଦେଇଥିଲେ ବୋହୂ ବିଦ୍ୟା। ଏମିତି ଶାଶୁଙ୍କର ବୟାନ ଆଜି ଥିଲା, ଯାହା ସୌମ୍ୟରଞ୍ଜନ ମାଆଙ୍କର ବୋହୂଙ୍କ ପ୍ରତି ବୟାନ ଥିଲା। ତ ପଇସା ମାଗିଥିଲେ ପାର୍ଟି ଦେବା ପାଇଁ, କିନ୍ତୁ ସୌମ୍ୟରଞ୍ଜନ ମନା କରିଥିଲେ। ମନା କରିବାରୁ ସେ ଫଟୋ ମଧ୍ୟ ପଠାଇଦେବେ ବୋଲି ଧମକ ଦେଇଥିଲେ ବିଦ୍ୟା ବୋଲି ଏମିତି ଶାଶୁ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଚାଲିଛି, ବହୁତ ପ୍ରକାର ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଆଉ ବହୁତ ଶୀଘ୍ର ଦୋଷୀ କିଏ ନିଶ୍ଚିତ ଭାବରେ ଧରାପଡ଼ିବ, କାରଣ ବର୍ତ୍ତମାନ ସୁଦ୍ଧା ସୌମ୍ୟଙ୍କ ଫ୍ୟାମିଲି ଯେଉଁ ଇନଭେଷ୍ଟିଗେସନ ପ୍ରଥମ ଇନଭେଷ୍ଟିଗେସନ ହୋଇଯାଇଛି, ତ ସେଥିରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ବର୍ତ୍ତମାନ ଆଜି ପାରଲାଖମୁଣ୍ଡି ACF ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଜି ବଲାଙ୍ଗୀର ଲର୍କିପାଲ LI ଟ୍ରେନିଂ ସେଣ୍ଟରରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ବହୁତ କିଛି ତଥ୍ୟ ଆଶା କରାଯାଉଛି ଜଣାପଡ଼ିବ ବୋଲି, କିଛି ସତ ବାହାରିବ। ଏମିତି ଧୀରେ ଧୀରେ ପ୍ରସେସ ଗଲେ ସବୁକିଛି ସତ ସାମ୍ନାକୁ ଆସିବ ବୋଲି। ତ ଆପଣମାନଙ୍କୁ କ'ଣ ଲାଗୁଛି, ତ ବିଦ୍ୟାଭାରତୀ ସହ ବ୍ୟାଚଲର ପାର୍ଟି ଦେଇଥିଲେ ନା ସତରେ ସେ ବିବାହ କରିସାରିଛନ୍ତି ବୋଲି ତାଙ୍କର ବାହାଘର ଭୋଜି ଦେଇଥିଲେ? ନିଶ୍ଚିତ ଭାବରେ କିଏ ସତ କହୁଛି? ଏଠି ଯିଏ ରହିଛନ୍ତି ନିର୍ଦ୍ଦେଶକ, କେନ୍ଦ୍ର ନିର୍ଦ୍ଦେଶକ, ସେ ସତ କହୁଛନ୍ତି ନା କିଏ ସତ କହୁଛି? ନିଶ୍ଚିତ ଭାବରେ ନା ସୌମ୍ୟଙ୍କ ଘର ଲୋକ ସତ କହୁଛନ୍ତି। ତା ସହିତ ଯେଉଁ ବର୍ତ୍ତମାନ ତାଙ୍କର ମାଆ ଆରୋପ ଲଗାଇଛନ୍ତି, ବିଦ୍ୟାଙ୍କ ଶାଶୁ କହିପାରିବା, ଆମେ ସୌମ୍ୟଙ୍କର ମାଆ କହିପାରିବା, ତ କହିଛନ୍ତି ଯେ ବହୁ ଧମକାଉଥିଲା ଫଟୋ ପଠାଇଦେବ ବୋଲି। ନିଶ୍ଚିତ ଭାବରେ ଆ ଭିତରେ କେତେ ଦୂର ସତ ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।